ତମକୁ ଟଏଲେଟ୍ ଲାଗି ତମ ଭିତରକୁ ଯିବ ନା ଅଲ୍ଟ୍ରାସାଉଣ୍ଡ କରିବାକୁ, ସେ ତମକୁ କହିବେ, ତମକୁ କ'ଣ ଆରେ କହିବେ? ସେମାନେ କହିଲେ ଆମେ ଡାକିବୁ। ଡାକିବୁ, ପାଣି ଏବେ କ'ଣ ଟିକେ ହେଲା? ଖାଅ। କ'ଣ ହେଲା ଏବେ? ସେମାନେ ଗାଲୁ ଆଉ ଗାଲୁଆ ଯାଇକି କ'ଣ? କହିଲୁ ସେମାନଙ୍କୁ, ଆଉ କ'ଣ କରିବୁ? କ'ଣ କହିଲେ? ହଁ, ସେମାନେ ତ hey guys, good morning, welcome back to another new vlog. ଆଉ ଆଜି ପୁଣି ଥରେ ଆମେ ଯାଉଛୁ ଜ୍ୟୋତିଙ୍କର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ମାନେ ଯେଉଁଟା ସେକେଣ୍ଡର ଯେଉଁଟା ଅଲ୍ଟ୍ରାସାଉଣ୍ଡ ହେଇନଥିଲା, ଆଜି ଥାର୍ଡ଼ ଟାଇମ୍ ହେଇଗଲା। ହେଲା, ତିନିଥର ହେଇଗଲାଣି। ଦୁଇଥର ଯାଇକି ପୁରା ଫେରିକି ଆସିଲୁଣି, ମୁଣ୍ଡ ଖରାପ। ଆଉ ଆଜି ପୁଣି ଥରେ ଆମେ ଜ୍ୟୋତିଙ୍କର ମୋର ଯାଉଛୁ। ଆଉ ଶଳା ଏଥର ଯଦି ପୁଣି ଥରେ ଯଦି ମନା କରିବ, ଯଦି ସୋଦାସୋଦି କରିକି ପଳେଇ ଆସିବୁ ଭାଇ, ହେଲା। ଆଉ ତ ମାନେ ଯେଉଁଥର ଗଲେ ବି, ହଁ ହଁ, ଯେଉଁ ଆଇଲା ବେଳେ ଯେଉଁଥର ଗଲେ ବି ସେ ପୁରା ରୋଲ୍ ଫୋଲ୍ କହୁଛନ୍ତି, ଏତେ କହୁଛନ୍ତି। ସେ ଛୁଆ ଛୁଆ କେମିତି ଅଛି, କ'ଣ ଅଛି, ଆମେ ଏବେ ଯାଏଁ ଜାଣିନୁ। ଆଉ ସବୁବେଳେ ଗୋଟେ ହଇରାଣ କରିସାରିଲେଣି ଭାଇ ପୁରା। ଆଉ ଆଜି ମାନେ ତିନିଥର ହେଇଗଲା। ପୁଣି ତା ସାଙ୍ଗରେ ଗାଡ଼ି ବି, ଆପଣମାନେ ଜାଣିଥିବେ, ଗାଡ଼ି ବି ଖରାପ ହେଇଯାଇଥିଲା। ତ ସେ ଗାଡ଼ି ସହିତ ପୁଣି ଆଜି ଯିବୁ। ଗାଡ଼ି କିଛି ଇସ୍ୟୁ ନ ହଉ, ପ୍ରଭୁଙ୍କ ଖାଲି ଡାକୁଛୁ, ଭଲ ଯାଇକି ସେଠି ପହଞ୍ଚି ଯାଉ। ଆଉ ଆଜି ସେକେଣ୍ଡ ଅଲ୍ଟ୍ରାସାଉଣ୍ଡଟା କରିବୁ, ଦେଖିବା। ଯଦି ନ ହେବ ଯଦି ଭାଇ, ଆଉ ସେଠିକୁ ଯିବାର ନାହିଁ। ଆଉ ବାହାରେ କେଉଁଠି ଗୋଟେ ପ୍ରାଇଭେଟ୍ରେ ଯାଇକି ପଛେ କରିଦେବୁ। ଆଉ ଏତେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଇଏ କରୁଛନ୍ତି, ହଇରାଣ କୁହନି। ଆଉ ଚାଲ, ଜଷ୍ଟ ଏବେ ଅଛି ଘର ସାମ୍ନାରେ। ଆଉ ଯାଇଥିଲେ ମୁସ୍କାନ ପାଇଁ କିଛି ଚକୋସ ଆଣିବା ପାଇଁ, କାରଣ ତାକୁ ଆମେ ମେଡ଼ିକାଲକୁ ନେଇକି ଯିବୁନି। ଆଉ ସେମିତିରେ ବି ତା'ର ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି କି ନା, ତ ସେଇଥିପାଇଁ ତାକୁ ହେଭି ଥଣ୍ଡା, ପୁରା ଥଣ୍ଡା ଧରିଛି, କାଶ ହେଉଛି ପୁରା। ଆଉ ତାକୁ ରାତିରେ ମେଡ଼ିସିନ ଦିଆହେଇଥିଲା। ଥଣ୍ଡା ଥଣ୍ଡା ଟିକେ କମିଛି, କିନ୍ତୁ କାଶଟା କମିନି। ସେଥିପାଇଁ ସ୍କୁଲକୁ ବି ତାକୁ ଛଡ଼ା ହେଇନି ଆଜି। ଆଉ ଆପଣମାନେ ଦେଖୁଥିବେ, ଏବେ ତାକୁ ମୁଁ କାଖେଇକି ନେଉଥିଲି ଦୋକାନକୁ। ଆଉ ସେଇଥିପାଇଁ ସେ ତା ଘରେ ରହିବ, ଆଉ ଜ୍ୟୋତିଙ୍କର ମୋର ଖାଲି ଯିବୁ। ଆଉ ହେଇ ଯେଉଁ ଗାଡ଼ି କଥା ଯେଉଁ ଆପଣମାନଙ୍କୁ କହୁଥିଲେ, ଏଇ ଶଳା ମାନେ କ'ଣ କହିଲେ, ଆପଣମାନେ ଜାଣିଥିବେ ଯେ ଗୋଟେ ଜାଗାରେ ଆପଣ ଯଦି ଗାଡ଼ି ଯଦି ଦେଉଛନ୍ତି ତିଆରି କରିବାକୁ, ତ ସେ ସେ ଜାଗାରେ ଆପଣ ଯଦି ବସିକି ଯଦି ରହିବେ, ତାହେଲେ ଆପଣ ଜାଣିପାରିବେ ଯେ ସେ କେଉଁ କାମ କରୁଛି କହିକି, ବୁଝିଲେ କି ନା? କିନ୍ତୁ ପୂର୍ବଥର କ'ଣ ହେଲା, ଆମର ଯେତେ ଗାଡ଼ି ଖରାପ ହେଇଗଲା, ଏପଟେ ମେଡ଼ିକାଲ ପାଇଁ ଲେଟ୍ ହେଲାଣି, ଆଉ ଆମେ ସେ ଗ୍ୟାରେଜରେ ଦେଇଦେଲୁ, ତାକୁ ପଇସା ଦେଇଦେଲୁ, ଆମେ ଆମର ପଳେଇଲୁ, ବୁଝିଲେ କି ନା? ସେ କ'ଣ କାମ କରୁଛି କ'ଣ ନାହିଁ, ଆଉ ଆମେ ତ ଜାଣିନୁ। ପୁଣି ଆସି ସାରିଲା ପରେ କହୁଛି, ଭାଇ, ଆଉ 1200 1300 ଟଙ୍କା ଏକ୍ସଟ୍ରା ଲାଗିବ। ଆଉ 1200 1300 ଟଙ୍କା ତ ଦେଇଦେବେ ଯଦି, ପୁଣି ଆହୁରି କେତେ କ'ଣ କାମ ହେବାର ଅଛି। ମୁଁ କହିଲି, ଏବେ ଷ୍ଟାର୍ଟ ହେଇପାରିବନି? କହିଲେ, ହଁ, ଏବେ ଷ୍ଟାର୍ଟ ହେଇଯିବ। ହଁ, ଏବେ ଷ୍ଟାର୍ଟ ହେଇଯିବ, ଏବେ ଷ୍ଟାର୍ଟ ହେଇଯିବ, ଆଉ ଆପଣ ନେଇକି ଯାଇପାରିବେ। ଆଉ କିନ୍ତୁ 2-3 ଦିନ ପରେ ସେଇଟାକୁ ଚେଞ୍ଜ କରିବେ। ପୁଣି ସେ କ'ଣ କରୁଛି କ'ଣ ନାହିଁ, ଆମେ ତାକୁ ଜାଣିନୁ। ତ ଦେଖାଯାଉ କ'ଣ ହେଉଛି। ଆଉ ନେଇକି ଯିବୁ ଗାଡ଼ିଟା ଏବେ। ଆଉ ତଳେ ବସି ତଳେ ବସି ଟାଇମ୍ ପାସ୍ କରିବା କଥା। ଯେହେତୁ ତାଙ୍କର ବସିଛନ୍ତି ସେଇଥିରେ ଯାଇକି ସେ ଜାଗା, ସେଇ ମେଡ଼ିକାଲରେ ଆସି ବସୁଛୁ। ଦେଖାଯାଉ ପୁଣି ଆଜି କ'ଣ ହେବ। ଥର ଆସି ଅଲରେଡ଼ି ଫେରିକି ଯାଇଛି ସେଦିନ ଥାର୍ଡ଼ ଟାଇମ୍। ଦେଖିବା କ'ଣ ହବ। ଲାଗିଲା ଆଜି ଦିନ। ତ ଫାଇନାଲି ଆଜି ରିପୋର୍ଟଟା ନେଇଛନ୍ତି, ଦେଲୁ ତ ସେଇ ଜାଗାରେ। ଦେଖାଯାଉ, ଟାଇମିଂ ବହୁତ ଲେଟ୍ରେ ଆଉଛନ୍ତି ସେମାନେ। ଡକ୍ଟର ଆସିଛନ୍ତି ତ ଦେଖାଯାଉ କେତେ ସମୟ ଲାଗୁଛି। ପ୍ରବଳ ଲୋକ ହେଲା। ତ ତା ନାଁଟା ଡାକିବା ଦରକାର, ବୁଝିଲେ କି ନା? ସେଇଟା ବି ୱେଟ୍ କରିବା, ହେଇଯାଉ ଜଲ୍ଦି ସେ। ଏବେ ଜଷ୍ଟ ଜ୍ୟୋତି ରିପୋର୍ଟ ଦେଲେ, ଲାଇନ୍ ଛିଡ଼ା ହେଇଥିଲା। ଆଉ ଦେଇ ସାରିଲା ପରେ ତ ଦେଖାଯାଉ କ'ଣ ହେଉଛି। ସେ ଅନୁସାରେ ହେଇଗଲା। ମାନେ ଜ୍ୟୋତି ଏତେ ବୋକା, କ'ଣ କହିବି। ହେଲା, ତା ନମ୍ବର ଡକା ହେଲା। ତା ନମ୍ବର ଡକା ହେଇସାରିଲା ପରେ ତାକୁ ଭିତରକୁ ଡାକିଲେ। ଭିତରକୁ ଗଲା ପରେ ସେ ପାଣି ପିଇବାକୁ କହିଲେ ତାକୁ। ହେଲା, କହିଲେ ଯାଅ ବାହାରେ ପାଣି ପିଅ, ଆଉ ଟଏଲେଟ୍ ଲାଗିଲେ ଆସିବ, ତାପରେ ଅଲ୍ଟ୍ରାସାଉଣ୍ଡ ହେବ। ହେଲା, ଇଏ କ'ଣ କରୁଛି କହିଲ? ଇଏ କ'ଣ କରୁଛି? ପାଣି ପିଇକି ବସିଛି, କହୁଛି ମୋତେ କେତେବେଳେ ଡାକିବେ। ଆରେ ତମେ ତମକୁ ଟଏଲେଟ୍ ଲାଗି ତମ ଭିତରକୁ ଯିବ ନା ଅଲ୍ଟ୍ରାସାଉଣ୍ଡ କରିବାକୁ, ସେ ତମକୁ କହିବେ, ତମକୁ କ'ଣ ଆରେ କହିବେ? ସେମାନେ କହିଲେ ଆମେ ଡାକିବୁ। ଡାକିବୁ, ପାଣି ଏବେ କ'ଣ ଟିକେ ହେଲା? ଖାଅ। କ'ଣ ହେଲା ଏବେ? ସେମାନେ ଗାଲୁ ଆଉ ଗାଲୁଆ ଯାଇକି କ'ଣ? କହିଲୁ ସେମାନଙ୍କୁ, ଆଉ କ'ଣ କରିବୁ? କ'ଣ କହିଲେ? ହଁ, ସେମାନେ କହିଲେ, ସେମାନେ କିଛି କହିଲେନି। ତାପରେ ଆମେ କହିଲୁ ଡାକିବୁ ବୋଲି କହିଲେ ବି, ଆମେ ଆଉ କିଛି କହିଲେନି, କହିବାର କିଛି କହିଲେନି। ଆଉ ସେମାନେ ବା ଡାକିବୁ ବୋଲି କହିଥିଲେ, ଆଉ ହଁ କ'ଣ ଯେ ଏବେ କ'ଣ ହେଲା? ଏବେ ହେଲା। କଲେ? କହିଲେ ସବୁ ଠିକ୍ ଅଛି। ହଁ? ହଉ, ଡକ୍ଟର କହିଥିଲା ଆଗକୁ 4 ଦିନ ପରେ। ଠିକ୍ ଅଛି କହିଲା? ପଚାରିଲି ମୁଁ ଆଉ ଥରେ। କହିଲା ଚାଲୁଛି, ଚାଲୁଛି, ହାର୍ଟ ଚାଲୁଛି, ସବୁ ଠିକ୍ ଅଛି, ଖାଲି ଟିକେ ଛୋଟ ଅଛି। ଛୋଟ ଅଛି କହିଲା? 2.5 ମାସ ହେଲା କହିଲା। 2.5 ମାସ ହେଲା ଯେ ଏବେ କ'ଣ କରିବା? ରିପୋର୍ଟ ଦେବେ। ହଁ। ରିପୋର୍ଟ। ରିପୋର୍ଟ ଦେବେ ତ ଜଗିଛ ତାହେଲେ? ହୁଁ। କିଏ ମ୍ୟାଡ଼ାମ୍ ଦେଖୁଛନ୍ତି ନା ସାର୍ ଦେଖୁଛନ୍ତି? ସାର୍ ଦେଖୁଛି। ସେଇ ସାର୍ ହିଁ? ନାଇଁ। ଅଲଗା ସାର୍? ସେ କହିଲା, କେଉଁ କେଉଁ ସାର୍ ଦେଖିଥିଲେ, କହୁଛନ୍ତି ହାର୍ଟ ବିଟ୍ ଚାଲୁନି କହିକି? ସେ ସବୁ ରିପୋର୍ଟ ଦେଖେଇଲ କି? ହୁଁ। ହଁ। ସେମାନେ ଦେଖିଲେ। ତ ଦେଖିଲ ତ, ଇଏ ମାନେ ପୁରା ବୋକା ହେଲା, ବସିଥିଲା। ମାନେ ମୋତେ କହୁଛି ତମେ ଯାଇକି, ଆରେ ପୁଅ ପିଲା ଯାଇକି ଯଦି ଆଲାଉ କରିଥାନ୍ତେ, ପୁଅ ପିଲା ମୁଁ ଯାଇକି ଭିତରେ କହିପାରିଥାନ୍ତି। ସେ ମ୍ୟାଡ଼ାମ୍ ଆସିଲେ ଯେମିତି, ମୁଁ କହିଲି ତାଙ୍କୁ ଡାଇରେକ୍ଟ, ମୁଁ କହିଲି, ମ୍ୟାମ୍, ଆଉ ମାନେ ଟଏଲେଟ୍ ମାନେ ପାଣି ପିଇ ସାରିଲା ପରେ କେତେବେଳେ ବାହାରିକି ଯିବୁ, ମାନେ ଭିତରକୁ ଡାକିବେ? ସେ କହୁଛି, ଆମେ କ'ଣ ଡାକିବୁ ନା କ'ଣ? ଆପଣ ପାଣି ପିଇ ସାରିଲା ପରେ ଯଦି ଆପଣଙ୍କ ଟଏଲେଟ୍ ଲାଗୁଛି, ଆପଣ ନିଜେ ଭିତରକୁ ଆସିବେ। ଆଉ ଇଏ ବସିକି ରହିଛି ଅଧଘଣ୍ଟା, ଅଧଘଣ୍ଟା ହେଲାଣି ପୁରା ବସିକି ରହିଛି ପୁରା। ହଁ? ନା, ମୁଁ ଜଣକୁ ଆଣିଥିଲେ ପେସେଣ୍ଟ। କୁଆଡ଼େ ଜଣକୁ ଆଣିଥିଲ ତମେ? ଆଉ ମୋତେ କଥା କୁହନ୍ତୁ, ମୁଁ ଏବେ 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 ଯଦି ଶୁଣ। ହଁ। ଆମ ଆଗରୁ ଯୋଉ ସ୍ତ୍ରୀ ଲୋକ ଥିଲା, ତାକୁ ଭିତରକୁ, ସେ ଭିତରକୁ ଗଲା ତ ତାକୁ ପୁଣି ବାହାର କଲେ ନା ଚାଲିଛି। ହଁ ଯେ, ଜାଣିଲି ତିନି ଯେ ଚାରି ଜଣ ଅଛନ୍ତି। ହଉ ହଉ, ଠିକ ଅଛି, ହେଲା। ଆମେ ଯିବା ଏମିତି ପୂର୍ବରୁ ହଉ। ଦେଖିଲୁ। ଶୁଣ ଶୁଣ, ମୁଁ କ'ଣ କହୁଛି, ହେଲା, ଏବେ ଏବେ ମନେ କର, ହେଲା, ଏବେ ମୋ କଥା ଶୁଣ, ଇଏ ନା, ଏବେ ଯଦି ମୁଁ ଯଦି ନ କହିଥାନ୍ତି ସେ ଡକ୍ଟରକୁ ଆମେ ଯାଇଥାନ୍ତୁ ନା। ହେଲା, ମୁଁ, ହଁ, ତମେ ଆମେ ଯାଇଥାନ୍ତୁ, ଛିଡ଼ା ହେଇକି। ଶଳା, ମୁଁ ଯାଇକି କହିଲି ସେ ମ୍ୟାଡ଼ାମକୁ ଯେ ଯାଇଛି ସେ ହଉଛି ଛିଡ଼ା ହେଇଥିଲି କ'ଣ ପାଇଁ? ଦିଦି କହିକି ତ ଛିଡ଼ା ହେଇଥିଲି ତ ନା। ଡକ୍ଟର କ'ଣ କହିଲେ? ବେବି ଠିକ୍ ଅଛି କହିକି, ହାର୍ଟବିଟ୍ ସବୁ ଠିକ୍ ଅଛି। କେଉଁ ଡକ୍ଟର କହିଥିଲା? ସେ ଭୁଲ ଭାଲ କହିଛି କହିକି, ମିଛରେ କ'ଣ ଏମିତି କହୁଥିଲେ। ଯାହା ହଉ, ଖୁସି ଲାଗୁଛି ଏଇଟା ଶୁଣିକି। ଆଉ ବାକି ରିପୋର୍ଟଟା ଦେଇ ସାରିଲା ପରେ ଯିବୁ ଗାଇନିରେ ଦେଖିବାକୁ। ଦେଖେଇ ସାରିଲା ପରେ ଯାକ, thank you God, thank you. ଖୁସି ଲାଗୁଛି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଦେଖୁଥିବେ, ଜ୍ୟୋତି ଖାଉଛନ୍ତି ଦହିବରା, କାରଣ ଆମେ ଯାଇଥିଲୁ ଆହାର କେନ୍ଦ୍ରକୁ, ଅଲରେଡ଼ି 2ଟା ବାଜିଲାଣି ଯେ, ସେଥିପାଇଁକା ଦହିବରା ଖାଇବାକୁ ପଡ଼ିଲା। ସେ ଆହାର କେନ୍ଦ୍ର ବି ବନ୍ଦ ହେଇସାରିଲାଣି। ଆଉ ଏଇଟାକୁ ଗୋଟେକୁ ଆଡ଼ଜଷ୍ଟ କରିବୁ, ଫୁଲ୍ ପ୍ଲେଟ୍ ଯେଉଁଟା। କେମିତି ଲାଗୁଛି? ଖାଇଦେବା ତ। ଆହାର କେନ୍ଦ୍ର ତ ବନ୍ଦ ଅଛି, ଏଇଟାକୁ ଖାଇକି ଏବେ ଆଡ଼ଜଷ୍ଟ କରିବାକୁ ପଡ଼ିବ। 2ଟା ବାଜିଗଲା ଭାଇ, ସକାଳୁ ଆସିକି ପୁରା। ତ ଗାଇସ୍, ଆମେ ଏବେ ଯାଇକି ଦହିବରା ଟିକେ ଖାଇଦେଲୁ। ତ ଦେଖିଲେ ଆପଣ ଯେମିତି, ଆଉ କ'ଣ କରିବ? ଆହାର କେନ୍ଦ୍ର ଯାଇଥିଲୁ, ଆହାର କେନ୍ଦ୍ର ବନ୍ଦ ହେଇଗଲା। ବହୁତ ଲେଟ୍ ହେଇଗଲା ନା, ତ ଆହାର କେନ୍ଦ୍ର ବନ୍ଦ ହେଇଗଲାଣି 2ଟାରୁ ପୁରା। ଆଉ ବାଧ୍ୟ ହେଇକି, ପେଟ କିଛି ପଡ଼ିବା ଦରକାର, ନହେଲେ ପେଟ ଗ୍ୟାସ୍ ହେଇଯିବ କହିକି ଯାଇକି ବାଧ୍ୟ ହେଇକି ଯାଇକି ଦହିବରା ଖାଇଦେଲୁ। ପୁଣି ଏବେ ଅଛି ଗାଇନିଂରେ ଦେଖେଇବାର ଅଛି, ତ ଆସିଛୁ ଏବେ ଗାଇନିଂରେ ଦେଖେଇବୁ, ତାପରେ ଘରକୁ ଯିବୁ। ତ ଦେଖିବା, ଆଜି ଗୋଟେ ବି ଯାଇଥିଲି ସକାଳେ, ଟିକେଟ୍ ଆମେ କରିଦେଇଥିଲୁ। ଆଉ ଏବେ ସେ ଯାଇଛନ୍ତି ଗାଇନିଂରେ ଦେଖେଇ ସାରିଲା ପରେ ଆମେ ବାହାରିବୁ ତାପରେ ଘରକୁ। ତାପରେ କଥା, ଘରକୁ ଯାଇକି ଆପଣଙ୍କୁ ସବୁ ଡିଟେଲ୍ସ କହିବି କ'ଣ ନାହିଁ କ'ଣ ହେଲା, ଠିକ୍ ଅଛି? ତ ଜଷ୍ଟ ଏବେ ଗାଇସ୍ ଘରେ ଆସି ପହଞ୍ଚିଲୁ। ଦେଖୁଥିବେ, ମୋ ପୁରା ଶୁଖିଯାଇଛି, ଜ୍ୟୋତିଙ୍କର ବି ଦେଖୁଥିବେ, ପୁରା ଟୋଟାଲ୍ ଶୁଖି ଯାଇଛନ୍ତି। ଝଡ଼ିଗଲା ମୋର 2 କେଜି ଜ୍ୟୋତି। ଆଉ କ'ଣ କରିବା? ମାନେ ଖାଇନୁ ନା କିଛି। ଏବେ ଘରକୁ ଗଲେ ଖାଲି ଟିକେ ନାଦିକି ଖାଇବୁ, ଆଉ ତାପରେ ଯାହା କଥାବାର୍ତ୍ତା ହେଲା, ତାପରେ କଥା ହେବା। ଆଗେ ଖାଇବା, ତାପରେ କଥା ହେବା। ଭୋକ ଲାଗିଲାଣି ଟିକେ ତମକୁ? ହୁଁ। ତ ଚାଲନ୍ତୁ ଯିବା ଜଲ୍ଦି ସେ, ଆଗେ ଖାଇବା, ତାପରେ ଯାହା ଯାଇ କଥାବାର୍ତ୍ତା। ତ ଗାଇସ୍, ଏବେ ଖାଇସାରିଲା ପରେ ଭିଡ଼ିଓଟା କରୁଛି। ଆଉ thank you God, ଆମ ବେବି ଭଲରେ ଅଛି। ବାକି ଏଇଟା ଆମେ ଜାଣି ଯାଇଥିଲୁ 2-3 ଦିନ ପୂର୍ବରୁ। କାହିଁ କହିଲେ ଜ୍ୟୋତି ଫିଲ୍ କରିପାରୁଥିଲେ। ଗୋଟେ ମାଆର ପେଟ ଯେତେବେଳେ ଛୁଆଟା ରହୁଛି ନା, ତ ସେ ଫିଲ୍ କରିପାରିବ ଯେ ଛୁଆଟା ହଲଉଛି କି ନାହିଁ, କ'ଣ ହେଉଛି। ଆଉ ସେଇଟା ସେ ଫିଲ୍ କରିପାରୁଥିଲା। ବାକି ଆମେ କନଫର୍ମ ହେବା ପାଇଁ ଆଉ ଥରେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡକୁ ଡକ୍ଟରକୁ ଦେଖେଇବା ପାଇଁ। ଆଉ ଅଲ୍ଟ୍ରାସାଉଣ୍ଡ ବି ଆଜି ଭଲ ଭଲରେ ହେଇଗଲା। ଆଉ ବାକି ତାଙ୍କର ବିଶ୍ୱାସ ଆଉ ମାନେ ଡେଉଁଥିଲା ତା, ସବୁବେଳେ ମୋତେ କହୁଥିଲେ 2-3 ଦିନ ପୂର୍ବରୁ, କହିଲେ ନାଇଁ, ପେଟ ଭିତରେ ଡେଉଁଛି, ମୁଁ ଜାଣିପାରୁଛି, ଏମିତି ସବୁ କହୁଥିଲେ। ଆଉ ଠିକ୍ ଅଛି, ଭଲ ହେଲା। ଆଉ ପ୍ରଭୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଆମ ବେବିଙ୍କୁ ସେ ଭଲରେ ରଖୁଛନ୍ତି। ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଭଲରେ ହେଇଗଲା। ଟିକେ କଷ୍ଟ, ଆପଣମାନେ ଯେମିତି ଦେଖିଥିବେ ଯେ ଜାଣିଥିବେ, ବହୁତ ସାରା 2-3 ଥର ଗଲୁ, 4-5 ଥର ଦୌଡ଼ା ଦୌଡ଼ି, ଫାଷ୍ଟ ଅଲ୍ଟ୍ରାସାଉଣ୍ଡ, ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ, ପୁରା ଦୌଡ଼ା ଦୌଡ଼ି ହେଇକି ହାଲିଆ ହେଇଯାଇଥିଲୁ। କିନ୍ତୁ ଫାଇନାଲି ରେଜଲ୍ଟଟା ଭଲ ଆସିଲା। ଆଉ ତ ଠିକ୍ ଅଛି। ତ ଗୋଟେ ମାଆର ବିଶ୍ୱାସ ରହିଲା ଆଉ ପ୍ରଭୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କର ଆଉ ଥରେ ବି ଧନ୍ୟବାଦ। ଆଉ ତ ଆଶା କରୁଛି ଯେ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଯଦି ନୂଆ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ଦେଖା ହେବ ଗାଇସ୍ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍।